ନା ଆଉ ଏତିକି ଆମେ ମାରିଦେଇ ପଳେଇବା ନା ମୋର ସରିଗଲା ଆଉ ନାଇଁ ତ ଆମ ବିଲ ସରିଲା ଆଉ କଣ ଅଛି ଆଉ ଦିଟା ତ ଅଛି ଗଛ ମରା ଆଉ ହେଇଗଲା ସରିଲା ଆମର ଆଉ କଣ ଅଛି ଆଉ ଘଇତାମାରି ଗାଁରେ ଆଖି ଧରା ବାଇଆ ବୁଲୁଛି। ଆରେ ଶିଖନି ତୋ ପୁଅକୁ ଟିକେ ଜଗୁଥିବୁ ହୁସିଆର ରଖିବୁ ଆଖି ଧରା ବାଇ ବୁଲୁଛି। ହଁ ବାନୁ ନା ସେ 2.5 ଦିନ ହବ ସେ ମଦନା ପୁଅ ଯୋଉ ମଦନା ପୁଅ ତା ଆଖିକି ରାପି ନେଇଯାଇছিল। ଆମକୁ ଟିକେ ଜଗିବାକୁ ପଡିବ। ହଁ ଆଜି ବା ଗାଁରେ କଣ ସଭା ଡାକିଛନ୍ତି ଗାଁରେ ସଭା ଡାକିଛନ୍ତି ସଭାକୁ କିଏ ଯାଉ କିଛି ଲାଭ ନାହିଁ ଆମକୁ କିଛି କରିବାକୁ ପଡିବ ଆମ ପିଲାମାନେ ବି ଆମକୁ କିଛି କରିବାକୁ ପଡିବ ଏଠି ଗଲେ କିଛି ଲାଭ ନାହିଁ ସିଏ ଗପି ଦେବେ ଚା ନେଇ ଖାଇଦେଇ ଘରକୁ ପଳେଇବେ କଣ ଲାଭ ଅଛି କିଛି ଲାଭ ନାହିଁ ଆମେ କିଛି କରିବାକୁ ପଡିବ ଆମେ କିଛି କରିବା ସରିଗଲା ତ ପିଲା ଚାଲ ए मम्मी ए डैडी कौन दिला खाया कुछ छोटी दिया रे 4 दिन वाला खाई ए मम्मी ए डैडी ए बापा ए बहू ए मम्मी कौन दिला खाया कुछ दिया रे 4 दिन वाला खाईनी ए बापा ए धन्ना ए भाया कोंडा खाया दिया रे 4 दिन वाला खाईनी 4 दिन वाला खाईनी भूख रे पेट जळी लाइन दिया रे दिए मते हम कहला कि नाती हम आपा को नाती udah pole ja tu pola amal कि नाती pola ए पिला तुम घर में खाया को जी जा छी गोंडा दे खाई भी 4 दिन ला खाई नहीं मेरा दे मते मैं खाया को दे मम्मी ठाई की दे तू गोंडा को दे मते हम कहले पकाला बात कोई आलू छेटा तो ते बिन तू दा ଆଉ ମୁଁ ରଖିଛି ତୁଲା ଗୁଲ ମୁଁ ମୋର ଲାଟିଲେ ବେଦେଇକିନା ଖାଇବି ତତେ ଦେବି ମୁଲି ରଖିଛି ମିକ୍ସଚର ରଖିଛି ମୋ ତଣ୍ଡିଆ ବେଲେ ପିଆଜ ତେଲ ପତେଇ ଖାଇବି ତତେ ଦେବି ତୁଦା ଦେବି ତୁଦା ଆଲେ ତୁଦା ईश्वरा पागलटा अच्छे आको ठीक लागू गुले मोबाइल देखे यार आंपी देबी और सबका काम पूरा फिनिश ए पिला तू गेम खेलू तो गेम खेले भी मोबाइल अच्छी कुरकुरी अच्छी चुची में गेम खेले हां गेम हो जाए फिर फाइल की तो मन फाइल नतिया मो पाखे सब अच्छी फ्री फायर अच्छी रामगुड़ भी कॉमेडी अच्छी तू देखिबू आसुन मो संगे आ तू पहले रामगुल्लू कॉमेडी थी फ्री फायर भी थी लो दे चले तू आगो को चले आ जो से जो कइया गछ न सेठी नेट आसी मोबाइल देबी खेलना लकी देबी खेली हम संग हेला नेट भाई मु तुतुरी जाई मु देबी दी दे तुतुरी देबी दीटा देबी मु नन्नी पपाई खाइबी देबी सब देबी चल ए जो डॉली गुला कतले तो हां देबी हां मोबाइल देबी खेली मोबाइल कुछ देबी कुछ माटे तू तो अपनी मिटल ए दुकान दे गुआन अरे आगे रे देबी ना मु देबी खाइबू मु तुतुरी जाईबी खाइबू देबी ए मु ए दुकान दे खाइबी तू तो ला मोहल्लीबू तू देबे ना तू मोर एयरटेल तू दाउनु बे देबी चाल दे तू दलाउ तू ए किना दे तू आइलो तू आनबी तू ए जे से दुकान वाला ए तू लियो ले आउ नलो का बजी देबी चाल नॉनी को हां देबी नो तू एतिकेतिया मुते थुतु कर दे थुतु हां दे कर तू कर एपल आबन एपल दमा मुति बिन अरे बंद हॉल अपन मुठपद हां दा शीघ्र मुद्दे तू थाडू ना मु मुति तो जान पानु थाडू ना अबे हेई एटाउ
ଗୋଟେ ଆଖି ତୋଲା ବାହାରିବ ତ ଆବେ ହେଇ ଥଲା ମତେ ନେଇକିନା ମୋ ଆଖି ଦିଟା ଚାଲିକିନା ନେଇଯିବ ଥଲା ମୁଁ ତ ଅନ୍ଧ ହେଇଯିବି ମୁଁ ଆଉ ପଦି କେଁ ଖେଳିବି ଫିଫା ହେଲା ଆଉ କେଁ ଖେଳିବି ଗୁଦୁରାମ କମିଲି ଆଉ କେଁ ଦେଖିବି ଥଲା ମତେ ତ ଆଉ ଦେଖାଯିବନି ନାଇଁ ତାକୁ ପାଣି ଦବାକୁ ପଡ଼ିବ ଆରେ ତୁ ର ମୁଁ ଯାଉଛି ହଗୁଲାକୁ ଡାକିକି ନା ଥଲାକୁ ଆଜି ଫିନିଶ କରିଦେବି ମୁଦି ଖାଇଲୁ ହଁ ମୁଁ ମୁତି ଯାଏ ତା ଦେହରେ କୁକୁଲି ତୁତୁମା ଦେବି ଦେଖିଲି ଖେଳତା ଟିକେ ରହୁନୁ କାଇଁ ରହିବା ମୁଁ ସାଙ୍ଗ ହଗୁଲାକୁ ଡାକିକି ଆରେ ବନ୍ଦ କରିଦଉ କୁକୁଲି ଆଉ ଖାଇବନି କି ଦେବି କୁକୁଲି ଦେବି ଡାଙ୍ଗ ଚୁଚୁମା ଦେବି ଖାଇବୁ ସେଠି ବା ଦି ଜଣିଆ ଖେଳିବୁ ମୋ ସାଙ୍ଗ ହଗୁଲାକୁ ଡାକିକି ନା ନେଇ ଆସେ ଆମେ ଦି ଜଣିଆ ଖେଳିବୁ ତୁ ଥାପ ଆଖିଆ ଏ ପିଲା କୁଆଡେ ଯାଉଛୁ କାହାକୁ ଡାକିଲେ ମୋବାଇଲ ଦେବିନି କି ନହେଲେ କୁରକୁର ଦେବିନି ଆମ ସାଙ୍ଗରେ ପଳେଆ ମୋବାଇଲ ଦେବି ଖେଳିବୁ ଭିଡିଓ ଖେଳିବୁ ଦେବି ଏଇଠି ଲଉନ ଏଇଠି ଲୁ ଏଇଠି ମୁଁ ଖେଳିବି ଏଠି ନେଟ୍ ପାଇବନି ଆଗକୁ ଚାଲି ଖେଳିବୁ ନେଟ୍ ପାଇବନି ବା ଏଠି ବା ମୋ ବାପା ଲଉଛି ଏଇଠି ଖେଳିବି ଆଉ କିଛି କରିପାରିବନି ବଢିଆ ମୌକା ମିଳିଲା ନା ତୁ ଏଇଠି ଲଇଲୁ ତୁ ଏଇଠି ଲ ମୁଁ ଏଇଠି ଖେଳିବି ମୁଁ ଆଉ ଯିବିନି ଆଗକୁ ମୋ ବୋଉ କହିଛି ଆଗକୁ ଗଲେ ହେଟା ବାଇଆ ଅଛି ହେଟା ବାଇଆ ଚୁଚୁମା ଦେବିନି ଗଲେ ଦେବି ସବୁ ଦେବି ମୁଁ ଏଇଠି ତ ଖେଳିବି ଆଉ ମୁଁ ଆଗକୁ ଆଉ ଯିବିନି ମୁଁ ଏଇଠି ଖେଳିବି ଆଉ ତୁ ଏଇଠି ବସି ମୋବାଇଲରେ ଏଇ କଲେଜରେ ବସି ଖେଳେ ହେଲା ଏଇଠି ବସି ଖେଳ Double kill. Mal. To pata nuti. Mal. Double kill. अरे थला मो थांगेल नागु थला मलिछि थला तू दानी न मुते इंडिया थेलाली तू मो थांगेल नागु थला तू मो थांगेल नागु आथिल मार ହେଇ ଏଟା କୋଉଟା ଗେମ୍ ଖେଳିଲାଣି ବହୁତ ଚାଲାକ ଅଛି ରେ ଆକୁ ଯାହା ବେଲେ ତାକୁ ନବାକୁ ପଡିବ ନବା ଆଉ ଏ ପିଲା ଏଇ ଆଗକୁ ଚାଲ ତତେ ମୁଁ ଚକଲେଟ ଆଗକୁ ଚାଲ ଆଗକୁ ଚାଲ ଚକଲେଟ ଦେବି ଖାଇବୁ ମୋବାଇଲ ଦେଖିବୁ ସେ ଚାଲ ଆଗକୁ ଚାଲ ନନି ପାପା ହଁ ସବୁ ଅଛି ସବୁ ଦେବି ଆଗରେ ସେ ଦୋକାନ ସବୁ କିଣିତରେ ଦେବି ମୋ ଝୁଲାରେ ଅଛି ସବୁ ଦେବି ତୁ ମିତେଲେ ତଉଛୁ ତୁ ଦଉନି ଜମା ଦେବି କୁକୁରି ଦେବି କେମିତି ଦେବି ତୁ ଗୋଟାଏ ଦେଇଛୁ ତିନିଟା ଦେବି ତୁ ଦଉନି ତୁ ଚାଲେ ମିତେଲେ ତଉଛୁ ତୁ ଦାଉନୁ ଦେବି ହେଇ ଦେଖେ ତୁତୁମା ଲକି ତୁତୁମା ନେ ଆଗରୁ ଗରେ କୁରକୁରି ଦେବି ନା ମୁଁ ଏ ତୁତୁମା ତାଇବିନି ଖାଇତା ମୁଁ ଦେବି ଆଗକୁ ବଢିଆ ଏଡେ ଡାଙ୍ଗ ଲଙ୍ଗା ଚୁଚୁମା ଦେବି ହେଲା ନନି ବାବୁ ଦେବି ଆଗ ଦୋକାନ ତତେ ମୁଁ ଦେବି ସବୁ ଦେବି ତୁ ନନି ବାବା ତାଇବିନି ଦେବି ସବୁ ଦେବି ନାଇଁ ତୁ ନନି ବାବା ଆନେ ଦେବି ତୁ ତାରା ମିତ କହୁଛୁ ତୁ ଦବୁନୁ ମତେ କହିଦି ଦେବି ତୁ ମଲୁନୁ ଭଲ ପିଲା ତ ସବୁ ଦେବି ନା ତୁ ମିତ କହୁଛୁ ମୁଁ ଜମା ଦେବିନି ତୁ ଦେବି କହିଦେଲେ ମୁଁ ଦେବି ସବୁ ଦେବି ନଲି ବାପ ଦେବି କୁକୁଲି ଲଉଛୁ ଟିକେ ମୋ ପେନ୍ ତତି ଯାଉଛି ବଢିଆ ନାଗିଲା ଆହୁରି ବଢିଆ ଚକଲେଟ ଦେବି ତତେ ମୋ ତୋର ଥଣ୍ଡା ହେଇଯାଉଛି ଥଣ୍ଡା ଜିନିଷ ଥଣ୍ଡାଟା ହଁ ଥଣ୍ଡା ହେଇଯାଉଛି ହଁ ତୁ ଚକଲେଟ ତୋଉଠୁ ଆଇଲୁ ଏ ମୁଁ ଦୋକାନ ବଡ ଦୋକାନ ଆଣିଥିଲି ବା ଥଣ୍ଡା ଦୋକାନରୁ ବଡ ଦୋକାନଟା ହଁ କେତେ ବଡ ଏତେ ବଡ ଦୋକାନ କହିବୁ ମୁଁ ଯିବି ଆଣିବି ହଁ ତୁ ତତେ ନେଇକି ଯିବି ସେଠି ସବୁ କିଣିବୁ ଏକାରେ ତ ସବୁ କିଣିବୁ ପଇସାରେ ସବୁ କିଣିବି ଯିବା ତୁ ତାହେଲେ ତୁ ଆଲେ ନଉଛୁ ତୁ ମତେ ମୁଁ ଯିବିନି ତୁ ଯା ଲଲିପପ ଦେବି ତୁ ମିଛରେ କହୁଛୁ ମୁଁ ଯିବିନି ସବୁ ଦେବି ସବୁ ଦେବି ସବୁ ଦେବି ତୁ ଯା ମୁଁ ଯିବିନି ନାଇଁ ତୁ ଦେବି କୋଉଠି ଛାଡା
ଶ୍ୱଶୁର ଗାଁରେ ଝାଡ଼ା ବସିବା ଜାଗା ଏଠି ତଳିବା କୋଉଠି ଝାଡ଼ା ବସିବ ନାଲି ଏଠି କିଏ ଝାଡ଼ା ବସିଛି ଡାଲି ଅଲଗା କଖାରୁ ଅଲଗା ଏଇଠି ଜାଗା ଭଲ ଅଛି ଏଇଠି ବସି ପଡ଼ିବା ଆଉ ଏଇ ଜାଗା ଫାଙ୍କା ଅଛି ଏଇଠି ବସି ନଡ଼ିଆରେ ବାଜିବନି ଘାସ ହଉନି ଝାଡ଼ା ବସି ହଉନି ନନା ଦେଖୁନି ଆଜିକା ଲୋକରା କଣ କେମିତି ଖାଉଛନ୍ତି ହଗୁଛନ୍ତି ଡାଲି ଅଲଗା କଖାରୁ ଅଲଗା କି ସେ ସାରୁ ଅଲଗା ସବୁ ଅଲଗା ଏ ଭେଣ୍ଡି ସେ ଦେଖିବି ସବୁ ହଗି ଏଠି କି ଝାଡ଼ା ହେଇଲୁ ଏଟା କିଏ ଆମ ଗାଁ ଜଇଁ ଭଳିଆ ଜଣା ପଡୁଛି ନା କଣ ନଣ୍ଡା ଜଇଁ ନା କଣ ଆବେ ଲଣ୍ଡା ଦେଇ ତୁ ନମସ୍କାର भागिले बाबूजी चाहिए देखुजी बाबूजी ଆରେ ସିଏ ତ ଟିକେ ଆସିବା ଖାନ ଏଠି କିଏ ଯାଇଲା ଆସିଲେ ଆସିଲେ ଦେଖିବା ମତେ ଲାଗୁଛି ସେଟା ଆଖି ଧରା ଭାଇ ନନା ତିନି ଜଣ ଜଣେ ଗଲେ ସେ ମାରିବେ ଆମକୁ ଆଟାକ୍ କରିବେ ତା ହାତରେ ବନ୍ଧୁକ ରଖି ଛୁରୀ ବି ରଖିଛି ଆଟାକ୍ କରିଦେବ ଆମେ ହେଇଯିବା ବୁଝିଲ ତିନି ଜଣ ଯିବା ତମେ ପଛ ମାରି ମୁଁ ତା ମାଡ଼ି ବସି ତାକୁ ଦେଖିବା ଯାବ ହେଲା ଚାଲ ଏ କାମ ମୋ ଦ୍ୱାରା ନୁହଁ ମୁଁ ତଳେ ବସିକି ଯାଉଛି ଭିତରେ ବସିକି କେହି ନାହାନ୍ତି ଏଇଠି ଆଖିଟା ତଳିଦେବା ଆଉ ଦେଖେଇଲୁ ଆଖିରେ ମୁଁ ଡ୍ରପ୍ ପକେଇଦେବି ଦେଖେଇଲୁ ନା ତୁ ଏଟା କଣ ବୁଲ ହଉଛି ଡ୍ରପ୍ पुलिस आओ मारना आओ मारना फोन कर आदि दिया थाना रे आना दिया पुलिस ଖାଦ୍ୟ ମତେ ଆଉ କିଛି କରିବି ଖାଦ୍ୟ ମତେ ଆଉ କିଛି କଣ କରୁଛୁ ଏଠି କରିବିନି ଏଠି କଣ କରିଦେଲୁ କେବେ କରିବି ଖାଦ୍ୟ ମତେ ସେଟା ଆଉ କେବେ ଭୁଲ କରିବିନି ଆଉ ଛାଡିଦିଅ ମୋର ଭୁଲ ହେଇ ଛାଡିଦିଅ ଆଉ କିଛି କରିବେନି ତ ରାସ୍ତା ଭୁଲ ଛାଡିଦିଅ ଆଉ କିଛି କରିବି ଛାଡିଦିଅ ମତେ ଆରେ ତ ପୁଅ ଗଲା କୁଆଡେ ଭଲ କି ନା କହ ଏଇଠି ଅଛି ରୋଲ ସଇଲାଣି ଭଲ କହିଲୁ ହାୟ ନମସ୍କାର ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମେସେଜଟି ନେଇକିନା ଆସିଛୁ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଲାଣି ଗାଁରେ ଏଇଖିନା ଆଖି ତଡ଼ା ବାଜି କେଉଁଠି କଟା ବାଇଆ କେଉଁଠି ଆଖି ତଡ଼ା ବାଜି କେଉଁଠି ଆଖି ହଣା ବାଜି ସବୁ ଭୁଲିଲେଣି ମୁଣ୍ଡରେ ମାଇଲେ ତିଲକ ଛୁରୀ ବନ୍ଧୁକ ଦେଖେଇଲେ ନେଇ ପଳେଇଲେ ପିଲାକୁ ତେଣୁକରି ଆମେ ସମସ୍ତେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ କି ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଘର ଭିତରେ ହିଁ ପୁରେଇ ରଖନ୍ତୁ ମୋବାଇଲ ଠାରୁ ଆହୁରି ଦୂରେଇକିନା ରଖନ୍ତୁ ଏବେ ଯେଉଁ ଫ୍ରି ଫାୟାର ପବଜି ଏସବୁ ଯେଉଁ ଖେଳିକିନା ମୁଣ୍ଡ ପୁରା ହାମରେଜ ହେଇଗଲାଣି ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି ତେଣୁକରି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଛୋଟ ପିଲାମାନଙ୍କୁ ଦାୟିତ୍ୱର ସହିତ ଘରେ ରଖନ୍ତୁ ଆଉ ହଁ ଭିଡ଼ିଓଟିକୁ ପୁରା ଦେଖିବେ ସ୍କିପ୍ କରିବେ ନାହିଁ ବୁଝିଲେ ଆଉ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି ଦୟାକରି ସବସ୍କ୍ରାଇବ୍ଟି କରିବେ ବେଲ୍ ଆଇକନ୍ଟି ବଜେଇବେ ଆଉ ହଁ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେ ରହୁଛୁ ନମସ୍କାର ଜୟ ଜଗନ୍ନାଥ।